ନନ୍ଦରାଜ ଗାର୍ଲସ ହାଇସ୍କୁଲ ପରୀକ୍ଷା ଦେବାକୁ ଆସିଥିଲି, ମୋ ନାଁ ଭୁଲ ଥିଲା, ବାପାଙ୍କ ନାଁ ଭୁଲ ଥିଲା, ବୋଉ ନାଁ ଭୁଲ ଥିଲା। ସେ ସାର୍ କହିଲେ, ସନାତନ ସାମଲ ଯେ ସାର୍ କହିଲେ କି ଏଇ ଆଡ଼ମିଟ୍ କାର୍ଡ଼ ନେଇକି ଭିତରକୁ ଯା, ପରୀକ୍ଷା ଦେଇହେବ। ଯେମିତି ପରୀକ୍ଷା ହଲ୍ ଭିତରକୁ ଗଲି, ସେଠି ଯେଉଁମାନେ ଚେକ୍ କରିଥିଲେ ସେମାନେ କହିଲେ କି ତୋ ନାଁ କ'ଣ। ମୁଁ ମୋ ନାଁଟା କହିଲି, ସେ କହିଲେ ଏଠି ତୋ ନାଁ ତ ନାହିଁ। ସେ ମୋତେ ପରୀକ୍ଷା ହଲ୍ ଭିତରକୁ ଛାଡ଼ିଲେ ନାହିଁ। ସେ ଆଇ କାର୍ଡ଼ ନାଁ ଲକ୍ଷ୍ମୀପ୍ରିୟା ଜେନା, ମୁଁ ଫର୍ମ ଫିଲ୍ କରିଥିଲି। ଦୋଷ ସେ ସନାତନ ସାମଲ ସାର୍, ତାଙ୍କ ଦୋଷ। ପ୍ରଶାନ୍ତ ଜେନା, ମୋ ଝିଅ ପୂଜାପ୍ରେମୀ ଜେନା ନାଁ ଲେଖାଇଥିଲି ନନ୍ଦରାଜ ଗାର୍ଲସ ହାଇସ୍କୁଲ। ସେଠି ସାର୍ ପରୀକ୍ଷା ଦେଲା ପରେ, ପରୀକ୍ଷା ଆଜି ମାଟ୍ରିକ ପରୀକ୍ଷା, ମୋତେ କହିଲେ ଆସି ଆଡ଼ମିଟ୍ କାର୍ଡ଼ ମାଗିନି, କହିଲେ ସାର୍ ଭୁଲଟିଏ ହେଇଛି, ସଂଶୋଧନ କରି ଦେବୁ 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 ବୋଲି ଆଠଟା ମୋତେ ଦେଉନଥିଲେ। ଆଜି କହିଲେ ଆସ ହଲ୍ ପାର୍ ନେଇଯିବୁ। ହଲ୍ ପାର୍ ଗଲାବେଳକୁ ପରୀକ୍ଷା ହଲ୍ 5 ମିନିଟ୍ ପୂର୍ବରୁ ମୋତେ ଆଡ଼ମିଟ୍ କାର୍ଡ଼ ଧରେଇଲେ। ଆଡ଼ମିଟ୍ କାର୍ଡ଼ ଦେଲା ପରେ ମୋତେ କହୁଛନ୍ତି ନାଁଟା କରେକ୍ସନ୍ କରିଦେବୁ, ପରୀକ୍ଷା ଦେଇଦେବୁ, ଚଳିବ। ମୋ ଝିଅ ବୁଝନ୍ତି, ଝିଅ କହିଲା ଠିକ୍ ଅଛି। ଝିଅ ଭିତରକୁ ଗଲା ପରେ ତାକୁ ପଚାରିଲି ନାଁଟା କ'ଣ, ସେ କହିଲା ମୋ ନାଁଟା ପୂଜା ପ୍ରେମୀ ଜେନା। କହିଲେ ଲକ୍ଷ୍ମୀ ଜେନା କିଏ ଜାଣେ, ସେ କହିଲା କି ମୋ ବାପା ନାଁ ସବୁ ଦେଖିଲା, ସବୁ ଟୋଟାଲ୍ ନାଁ ସମିତ ଭୁଲ, ପୂଜା ପ୍ରେମୀ ଜେନା ନାହିଁ, ଲକ୍ଷ୍ମୀ ଜେନା ଅଛି, ବାପା ନାଁ ଗଦାଧର ଜେନା ଅଛି। ହଁ, ଫର୍ମ ଫିଲ୍ କରିଥିଲା ନା ସାର୍ ଭୁଲ, ପରୀକ୍ଷା କେମିତି ଦେବ, ପରୀକ୍ଷା ଦେଲେ ତ ସାର୍ଟିଫିକେଟ୍ ଆସିବ ତା ନାଁରେ ନା, ଯାହା ନାଁ ଟୋଟାଲ ଇସ୍ୟୁ ସବୁ ତା ନାଁରେ ଆସିବ। ମୋ ଝିଅ ପରୀକ୍ଷା ଦେଇ କ'ଣ କରିବ, ବର୍ଷେ ହେଇକିଣି ଏହା ପାଇଁ କ'ଣ ଗଭର୍ଣ୍ଣମେଣ୍ଟ ତା ନିଷ୍ପତ୍ତି ନେବ। ଇଏ କମ୍ପ୍ଲେନ୍ଟା ମୁଁ 11:30 ବେଳେ ପାଇଲି, ଠିକ୍ ହେଇପାରେ ଭୁଲ ହେଇପାରେ। ମୁଁ ତେଣୁ ଉଭୟଙ୍କୁ, ମାନେ ହେଡ଼ମାଷ୍ଟର ଆଉ ସେ କିରାଣୀ ଯିଏ ସମ୍ପୃକ୍ତ ସ୍କୁଲର କିରାଣୀକୁ ଡାକିଛି, ଏବଂ ତା ସହିତ ଆଡ଼ମିସନ ରେଜିଷ୍ଟର ସହିତ ମିଳେଇ ସାରିଲା ପରେ କଥାଟା କ'ଣ ସତ୍ୟ କି ମିଥ୍ୟା ତାହା ଜାଣିସାରିଲା ପରେ ଆକ୍ସନ୍ ନିଆଯିବ, ନିଶ୍ଚିତ କରାଯିବ। ଇଏ କ'ଣ ଆଉ ଛୋଟିଆ କଥା, ମୁଁ ମୋର ଉପର ଅଫିସର ଯେ ଅଛନ୍ତି ଆମର ଡିଓ ମ୍ୟାଡ଼ାମ, ରେସ୍ପେକ୍ଟେଡ଼ ଡିଓ ମ୍ୟାଡ଼ାମ ଯାଜପୁର, ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଏଇ ଜିନିଷଟା ଜଣେଇବି ନା। ଯିଏ ଯୋଉ ପିଲା ସାର୍ ପରୀକ୍ଷାକୁ ଦେବାକୁ ଆସିଥିଲା ସେ ପିଲା ମୋଠୁ ଆଡମିସନ ହେଇନି, ଭୁଲ ହେଇଛି।